ବିହାରର ଦୁଇଟି ସ୍କୁଲ ପିଲାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କୋଟି କୋଟି ଟଙ୍କା। ଜଣଙ୍କର 6 କୋଟି 20 ଲକ୍ଷ ଏବଂ ଆଉ ଜଣଙ୍କର 900 କୋଟିରୁ ଅଧିକ ଅଟେ। ସେ ପିଲା ଦୁଇଟି ବିହାରର ଅଟନ୍ତି। ସେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢ଼ନ୍ତି। ସେମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ତାଙ୍କର ସରକାରଙ୍କ ତରଫରୁ 500 ଲେଖାଏଁ ଟଙ୍କା ଆସିବାର ଥିଲା। ସେହି ଦୁଇ ଜଣଙ୍କର ଘର ଲୋକ ଏଥିରେ ଭୀଷଣ ଭାବରେ ଡରି ଯାଇଛନ୍ତି। ଏତେ ଟଙ୍କା ଆସିଲା କେଉଁଠୁ? ଶେଷରେ ଏପରି ହେଲା ଯେ ଗାଁର ଅଧିକାଂଶ ଲୋକ ବ୍ୟାଙ୍କ ଆଗରେ ଭିଡ଼ କରିଥିଲେ କାଳେ ତାଙ୍କ ଆକାଉଣ୍ଟରେ ଏପରି ପଇସା ଥିବ ବୋଲି। ସେ ଦୁଇ ଜଣଙ୍କର 500 ଟଙ୍କା ଲେଖା ସରକାରଙ୍କ ତରଫରୁ ଆସିବାର ଥିଲା। ମାତ୍ର ଏତେ ଟଙ୍କା କେଉଁଠାରୁ ଆସିଲା? ବ୍ୟାଙ୍କ ମ୍ୟାନେଜର ମଧ୍ୟ କହିପାରୁନାହାନ୍ତି ଏ ଟଙ୍କା ଆସିଲା କେଉଁଠାରୁ। ଏବେ ଚିନ୍ତା ହେଉଛି ଏ ଟଙ୍କା ରହିବ ନା ଫେରିଯିବ? ଯଦି ଫେରିବ କେଉଁଠାକୁ ଫେରିବ?